କେବେ କଲମର ରକ୍ତରେ ଓଦା ହୁଏ କାଗଜ, ମୃତ୍ୟୁର ନମ୍ର ଅହଙ୍କାର ଆଗରେ ମଥାନତ ହୁଏ ମଣିଷ, ଲୁହର ବି ଦେହ ଖରାପ ହୁଏ, ସଞ୍ଜ ଗଡ଼ୁ ଗଡ଼ୁ ନିରୁଦ୍ଧିଷ୍ଟ ଲୋକଙ୍କ ଛାଇରେ ରାତି ପାହିଯାଏ। ଏମିତି ସମୟ ସହିତ ଭେଟ ହୁଏ ଯେଉଁଠି ଲୁହ ଏବଂ ନିଆଁ ଥାଏ ହାଉସଫୁଲ, ଯେଉଁଠି ନଈ ଏବଂ ଦୀର୍ଘ ଶ୍ୱାସ ଥାଆନ୍ତି ହାଉସଫୁଲ, ଯେଉଁଠି ଚଳିଯାଏ ବାଉଁଶ ବଣ ପରି ଯୌବନ, ଯେଉଁଠି ଦୁର୍ଘଟଣାରେ ହଜିଯାଏ ବଂଶୀ ସ୍ୱନ। କଞ୍ଚା ଘାରୁ ବେଳେବେଳେ ସାମ୍ବାଦିକଙ୍କୁ ବି ରକ୍ତର ଖୋଳପା ଛଡ଼ାଯିବା ପରି ଛାତିରୁ କଲିଚା ଓହ୍ଲେଇ ଦେଇ କର୍ତ୍ତବ୍ୟ ସମ୍ପାଦିତ କରିବା ପାଇଁ ପଡ଼େ। ସେଇଥିପାଇଁ ବୋଧହୁଏ ଆମ ଭଳି ଶବ୍ଦଜୀବୀମାନେ ବି ଆଜି ଶବ୍ଦଶୂନ୍ୟ। ବାହନା ରୂପକ ବେହେଲା ଶବ୍ଦରେ ବିରାଗରେ ବିରାମ ପାଇଁ ବିଚଳିତ ଥିବା ବାହାନଗାଁ ବଜାରର ସେ ଦୃଶ୍ୟ ପାଇଁ ଅର୍ଗସ୍ ନ୍ୟୁଜ୍ ପରିବାର ପକ୍ଷରୁ ପ୍ରଥମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।